ଆଉ କଣ ଭାଇ କାମରେ ବ୍ୟସ୍ତ ଅଛ ନା କଣ? ଏଠିକି ଆସିଲ କଥାବାର୍ତ୍ତା ଭଲ ମନ୍ଦ ଟିକେ ହବ ଆଉ। ଭଲ ମନ୍ଦ କଣ ହେବି ରେ? ସିଏ କଣ ହେଇଛି କହିଲ, ଛାତଟା ପଡୁଛି ନା। ହଁ କେହି ନାହାନ୍ତି, ଟିକେ ଦେଖା କରିବା ପାଇଁ ଟିକେ ଯାଇଥିଲି। କଣ କେମିତି କଣ କାମ ଟିକେ ଦେଖୁଥିଲି, ଆଉ ସେଇଥିପାଇଁ ଯାଇଥିଲି। ହଁ ଟିକେ ଚାଲ ଟିକେ ବସିକି କଣ ଟିକେ କଥା ଆଲୋଚନା ହବା, ଦୁଃଖ ସୁଖ ହବା। ଆଉ କାଲି କୋଣାର୍କ ଯାଇଥିଲ, ସେଠି ପୁରୁଣା ଜିନିଷ କଣ ଦେଖିଲ ସବୁ? କଣ କାଲି ଯାଇଥିଲି କୋଣାର୍କ ହେଲା, ଯାଇକି ବୁଲାବୁଲି କରି ଯାହା, କିନ୍ତୁ ସବୁ ଠିକ ହେଲା, କିନ୍ତୁ ମୁଁ ସୂର୍ଯ୍ୟ ଉଦୟଟା ଦେଖିପାଇନି। ବେଟାଇମରେ ଯାଇଥିଲି ନା, ଆଉ ସୂର୍ଯ୍ୟ ଉଦୟଟା ଦେଖିପାଇନି। ଆଉ ସବୁ ବୁଲାବୁଲି କରି ଦେଖିକି ଆଇନି। ଗୋଟେ କଥା କାହିଁ ମୁଁ ବୁଝିପାରୁନି, ମାନେ ସେ ଜିନିଷଟା କଣ ହେଇଛି। ଆଗରୁ ମୁଁ ତ ଯେତେବେଳେ ଛୋଟବେଳେ ପାଠ ପଢୁଥିଲି, ମୁଁ ଶୁଣିଛି ଧର୍ମାକାଳ ସେ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା। 1200 ବଢ଼େଇ ଯୋଉଟା ନ ପାରିଥିଲେ, ଧର୍ମା ତାକୁ ମୁଣ୍ଡି ମାରିକି ସାରିଥିଲା। ଧର୍ମା ମୁଣ୍ଡି ମାରି ସାରିଲା ପରେ କାଳେ ସମୁଦ୍ର ଡେଇଁ ପଡିଥିଲା କହୁଥିଲା। ଲେଖା ସମୁଦ୍ର ଡେଇଁ ପଡିଥିଲା। ମୁଁ ଯାହା ସେଠି ଅନୁଧ୍ୟାନ କଲି, ମନ୍ଦିରଠୁ ସମୁଦ୍ର ତ ବହୁତ ଦୂରରେ ଅଛି। अरे देवा, ये गड़बड़ है बाबा। ଧର୍ମା ଯେତେବେଳେ ସେ ମନ୍ଦିର ଉପରୁ ସମୁଦ୍ରକୁ ଡେଇଁଥିବ, ଏ ତ ଶୁକୁଲାରେ ପଡି ମରିଯାଇଥିବ। ପାଣି ଡେଇଁ ପଡିଲା, ମୁଁ ବୁଝିପାରୁନି କିଏ ସେ ବହିଟା ଲେଖିଛି। ନା ମତେ କାହିଁ ଏ କଥା ବିଶ୍ୱାସ ନା ହବ ନା।